ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଆଜି ପଞ୍ଚମ ଲିଗ୍ ମ୍ୟାଚ୍। ଏଥିରେ ପ୍ରଥମ ଥର ପାଇଁ ଭାରତକୁ ଭେଟିବ ନେପାଳ। ହାଇ ପ୍ରୋଫାଇଲ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆଜି ନେପାଳକୁ ଭେଟିବାକୁ ଯାଉଛି। ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିବାର ଆଶଙ୍କା ରହିଛି। ଯଦି ମ୍ୟାଚ୍ ଧୋଇଯାଏ ତେବେ ଭାରତ ପାଇଁ ସୁପର ଫୋର୍କୁ ପ୍ରବେଶ କରିବା କଷ୍ଟକର ହୋଇପାରେ। ସେପଟେ ନେପାଳ ବିପକ୍ଷ ବ୍ୟାଚ୍ ପୂର୍ବରୁ ପେସ୍ ବୋଲର ବୁମ୍ରା ସ୍ୱଦେଶ ଫେରିଛନ୍ତି। ଯଦି ବର୍ଷା ନ ହୁଏ ଆଉ ମ୍ୟାଚ୍ ସୁରୁଖୁରୁରେ ଚାଲେ ତେବେ ଏସିଆ କପ୍ରେ ସୁପର ଫୋର୍କୁ ଯିବାକୁ ହେଲେ ଆଜି ନେପାଳ ବିପକ୍ଷରେ ଭାରତକୁ ଏକ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ସେପଟେ ନେପାଳ ତା'ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠୁ ପରାସ୍ତ ହୋଇଥିଲା। ଆଜି ବିଜୟ ଖାତା ଖୋଲିବାକୁ ପ୍ରୟାସ କରିବ ଦଳ। ଅପରାହ୍ନ 3:00 କାଣ୍ଡିର ପାଲେକାଲ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଯଦି ଆଜି ବର୍ଷା ହୁଏ ମ୍ୟାଚ୍ ନ ହୁଏ ତେବେ ଭାରତ ସୁପର ଫୋର୍ରେ ପ୍ରବେଶ କରିବ। ସେପଟେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ବ୍ୟାଟିଂ କରିସାରିବା ପରଠୁ ଶ୍ରୀଲଙ୍କାର କାଣ୍ଡିରେ ଲଗାତାର ବର୍ଷା ଲାଗିଛି। ପାଣିପାଗ ରିପୋର୍ଟ ଅନୁସାରେ ସୋମବାର କାଣ୍ଡିରେ 80% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ନେପାଳ ବିପକ୍ଷ ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।